ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସିଆ ଲାଇଫ୍କୁ। ତ ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା କିଛି ପୁରୁଣା ସ୍ମୃତିରୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ଆଜି ଘରକୁ ଆସିଥିଲା କିଛି ମାଛ। ତ ସେ ମାଛକୁ ଦେଖି ମନେ ପଡ଼ିଗଲା, ମୋ ବାପା ଯେତେବେଳେ ଥିଲେ ନା, ମସଲା ଜାତୀୟ ଜିନିଷଠୁ ସେ ବେଶୀ ବେସର ଦିଆ ଜିନିଷକୁ ଭଲ ପାଆନ୍ତି ଆଉ ଟିକେ ସେ ଖଟାଳିଆ ହେଇଥିବ, ଏମିତିକା ଜିନିଷକୁ ମୋ ବାପା ବହୁତ ଭଲ ପାଆନ୍ତି। ତାଙ୍କ ପାଖରୁ, ସେ ବି ନିଜେ ରୋଷେଇ କରିଦିଅନ୍ତି, ତାଙ୍କ ପାଖରୁ ଆମେ ବି ଶିଖିଥିଲୁ। ମୁଁ ବି ଭାବିଲି, ଖାଇଲା ବେଳେ ତ ପାଟିକୁ ସ୍ୱାଦ ଲାଗୁଥିଲା ବହୁତ, ଦେଖିବା ଥରେ ନିଜେ ଆମେ କରିକି ଟ୍ରାଏ କରିବା। ଆଜି ସିନା ବାପା ନାହାନ୍ତି, କିନ୍ତୁ ହେଲେ କ'ଣ ହେବ, ଆମେ ତ କିଛି ନା କିଛି ଶିଖିଛନ୍ତି ନା ତାଙ୍କଠୁ। ତ ଚାଲିଲେ। ତ ପ୍ରଥମେ ଗଲି, ମାଛକୁ କାଟିଦେଲି, ପରିଷ୍କାର କରି ଧୋଇ ନେଲି। ଧୋଇ ସାରିବା ପରେ ସେଥିରେ ଲୁଣ ହଳଦୀ ଗୋଳେଇ ଦେଲି। ଗୋଳେଇ ଦେଇକରି ଚୁଲି ଲଗେଇଦେଲି। ତ ଚୁଲି ଲଗେଇଲି, କଢ଼େଇ ବସେଇଲି। ତାପରେ କିଛି ସୋରିଷ ତେଲ ମୁଁ ଦେଇଦେଲି। ଦେଲା ପରେ ଲୁଣ ହଳଦୀ ଗୋଳେଇ ରଖିଥିବା ମାଛକୁ ପକେଇକରି ଭାଜିଲି। ବାପା କହୁଥିଲେ କି ବେଶୀ କଡ଼ା କରିବନି, ଟିକେ ହାଲକା ହାଲକା କରିକି ଭାଜନ୍ତି। ମୋ ବାପା ଯେମିତି ଭାଜୁଥିଲେ ନା, ମୁଁ ଦେଖିଥିଲି, ମୁଁ ଠିକ୍ ସେମିତି ହିଁ ଭାଜିଲି। ଭାଜିକି ପ୍ରଥମେ ଯେତିକି ଭାଜିକି ଖୋଲିବା କଥା ଖୋଲିଦେଲି। ତାପରେ ଆଉ କିଛି ମାଛ ବଞ୍ଚି ପଡ଼ିଥିଲା, ତ ତାକୁ ତାପରେ ଫେର କଡ଼େଇରେ ଦେଇଦେଲି। ତ ଆପଣମାନଙ୍କୁ ସବୁ ଜିନିଷ ଦେଖେଇ ପାରୁନି, କାରଣ ମୋର ସେମିତି କିଛି ରୋଷେଇରେ ସୁବିଧା ନାହିଁ ଆପଣମାନଙ୍କୁ ଦେଖେଇଲା ଭଳିଆ। ତ ଦେଖିପାରୁଥିବେ ମୁଁ କେଉଁଠି ରୋଷେଇ କରୁଛି, କ'ଣ କରୁଛି। ତ ସୁବିଧା ଥିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇଥାନ୍ତି। ତ ସବୁତକ ମାଛକୁ ପକେଇଦେଲି, ସେ ବି ହେଇ ଆସିଲାଣି। ତ ତାକୁ ଆମେ ଖୋଲି ଆଣିଲୁ। ତ ତାପରେ କିଛି କାଟିକି ରଖିଥିବା ଟମାଟୋ ଦେଇଦେଲି। ତାପରେ ଟିକେ ଲୁଣ, ଟିକେ ହଳଦୀ ଦେଇଦେଲି। ଦେଇକି ତାକୁ ଭଲସେ ସନ୍ତୁଳି ନେଲି। ତାପରେ ଗୋଟେ ଆମ୍ବ, ତାକୁ କାଟିକି ରଖିଥିଲି, ଦେଇଦେଲି। ତାପରେ ସୋରିଷ ବେସର, ତାକୁ ଦେଇଦେଲି। ନେଇଥିଲି ଧଳା ସୋରିଷ, କଳା ସୋରିଷ, କଞ୍ଚା ଲଙ୍କା, ରସୁଣ। ତ ତାପରେ ମସଲା ହେଇଗଲା ପରେ ପାଣି ଦେଇଦେଲି, ମାଛ ପକେଇଦେଲି। ତ ଆମର ପ୍ରସ୍ତୁତ ହେଇଗଲା କଞ୍ଚା